ସାଙ୍ଗକୁ ହ୍ୱାଟ୍ସଅପ୍ କଲି, "ଭାଇ, ବର୍ଷା ପାଗରେ ଗୋଟେ ରେସିପି କହିଲୁ।" ମୋତେ କହିଲା, "ଚିକେନ୍ ମସ୍ତାନୀ ବନଉନୁ।" ମୁଁ କହିଲି, "ଓକେ, ରେସିପି କହ।" ଲେମ୍ବୁ, ଲୁଣ, ସୋରିଷ ତେଲରେ ଫାଷ୍ଟ ଚିକେନକୁ ମ୍ୟାରିନେଟ୍ କରିବା ଭଲସେ। ତାପରେ କ'ଣ କରିବା ନା, ଅଦା, ରସୁଣ, ଜିରା, କଞ୍ଚା ଲଙ୍କା ଟିକେ ଅଧିକ ନେଇକି ତାକୁ ଗୋଟେ ପେଷ୍ଟ ବନେଇବା ଆଉ ହଳଦୀ ପକାଇଦେବା। ପିଆଜକୁ ସରୁ ସରୁ କରି କାଟିକି ଚିକେନକୁ ପୁରା ବଢ଼ିଆ ସେ ଚକୁଟିବା ପୁରା ସେ ମସଲା ସହିତ ଚିକେନକୁ। ତାପରେ ତେଲରେ ଗୋଟା ମସଲା ସବୁ ପକାଇବା, ଟିକେ ଟମାଟୋ ପକାଇବା ଆଉ ସବୁ ଗୁଣ୍ଡ ମସଲାରେ ଟିକେ ପାଣି ପକାଇକି ସେ ତେଲରେ ପକାଇଦେବା। ଟିକେ ଖାଲି ଟିକେ ଗୋଳେଇ ଦେବା। ସେଇଟା ଟିକେ ହେଇଗଲା ପରେ ଆର ଆମେ ଯେଉଁ ମ୍ୟାରିନେଟ୍ ଚିକେନକୁ ରଖିଥିବା, ସେଇଟାକୁ ପକାଇଦେବା। ବାସ୍, ବେଶୀ କିଛି ତାମଝାମ ଦରକାର ନାହିଁ। ସେଇଟା ହେଇଗଲେ ତାକୁ ଧୀରେ ଧୀରେ କମ୍ କମ୍ ଆଞ୍ଚରେ ତାକୁ ଧୀରେ ଧୀରେ କଷିବେ ଘୋଡ଼େଇ ଘୋଡ଼େଇ। ଲାଷ୍ଟରେ ହେଇଗଲା ପରେ ଚିକେନ, କସୁରୀ ମେଥି ଆଉ ଶୁଖିଲା ଲଙ୍କାର ଗୋଟେ ତଡ଼କା ଲଗେଇଦେବେ। ଧଣିଆ ପତ୍ର ପକେଇକି ଆମର ରେଡି ହେଇଗଲା ଏଇଠି ଚିକେନ ମସ୍ତାନୀ। ବାଜିରାଉକୁ ସିନା ତା ମସ୍ତାନୀ ମିଳିନଥିଲା, କିନ୍ତୁ ମୋ ଭାଇମାନଙ୍କୁ ତାଙ୍କ ମସ୍ତାନୀ ନିହାତି ମିଳିବ। ଅଦିନିଆ ବର୍ଷାରେ ମସ୍ତି କରିବା ଆଉ ଚିକେନ ମସ୍ତାନୀ ଖାଇବା। ଜିଦ୍ଦି ମାରିକି କହୁଛି।